ଅସ୍ତାଗତାରୁ ପ୍ରସୂତି ବୁହା। ଢେଙ୍କାନାଳ ପରଜଙ୍ଗରେ ନବଜାତକଙ୍କୁ ଧରି ନାଳ ପାର ହେଲେ ପ୍ରସୂତି। 23 ବର୍ଷର ସ୍ଥିର ସରକାର ଉପରେ ଲାଗିଲା କଳା ଧକ୍କା। ରାଜ୍ୟରେ ଏକି ମହିଳା ସମାନ, ବିଜେଡିରେ ମହିଳା ସମର୍ଥନର ବିଜୟ ବୈଜୟନ୍ତୀ। ଦଳର ଦାବି, ବିଜେଡି ସରକାର ସହ ପ୍ରାଚୀର ଭଳି ଛିଡ଼ା ହୋଇଛନ୍ତି ରାଜ୍ୟର ମହିଳା। ମାତ୍ର ଇଏ କ'ଣ ବିପୁଳ ସମର୍ଥନର ପ୍ରତିଦାନ? ଦେଖନ୍ତୁ ଏହି ଅସହାୟ ମହିଳାଙ୍କୁ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ପରଜଙ୍ଗର ଦୃଶ୍ୟ। ନବଜାତ ଶିଶୁକନ୍ୟାକୁ ଧରି ଭରାନାଳ ପାର ହେଉଛନ୍ତି ପ୍ରସୂତି। ଆଖୁଆପାଳର ଏହି ଅଭାବନୀୟ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଖୁଆପାଳର ଆଦିବାସୀ ବହୁଳ ଝରାପାଳ ସାହିର ମଙ୍ଗୁଳୁ ଚତରାଙ୍କର ସ୍ତ୍ରୀ ଲିପି ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ଜନନୀ ଗାଡ଼ିକୁ ଡାକିଥିଲେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଜନନୀ ଗାଡ଼ି। ଶେଷରେ ଘରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ଲିପି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ହସ୍ପିଟାଲ ନେବାକୁ ଗଲାବେଳେ ପ୍ରସୂତି ଓ ତାଙ୍କ ଶିଶୁକନ୍ୟାକୁ ନଦୀ ପାର କରାଇଥିଲେ ଗାଁ ଲୋକେ। ତାର ପେଟ ପୀଡ଼ା ହେଲା ଗୋଟେ ବେଳକୁ, ସେଠୁ ଗାଡ଼ି ବି ଆସିପାରିଲାନି, ସେଠୁ ଆମେ ବୁହିଁକିନା ନେଇଗଲୁ ଆଉ। କେମିତି ବୁହିଁକି? ଟେକିକି ନେଲି ହାତରେ ଟେକିକି, ତାପରେ ଏଇ ଦୂର ଯାକେ ଆସିଥିଲା ଆମ୍ବୁଲାନ୍ସ, ସେଠୁ ନେଇଗଲୁ ଆଉ। ଆମ୍ବୁଲାନ୍ସ ଆସିଲା, ଗାଡ଼ି ଦୂର ଉପରେ ରହିଲା, ଇଆଡ଼କୁ ଆସିଲା ନାହିଁ ଗାଡ଼ି, ସେଠୁ ଆମେ ଏଇଠୁ ବୁହିଁକିନା ନେଲୁ ଦୁଇଜଣ ଯାକ। ଦୁଇଜଣ ଯାକ ଛୁଆଟା ଜନ୍ମ ହେଇଥିଲା ଘରେ, ହେଲେ ଫୁଲଟା ଖସି ନଥିଲା ଯେ ଆମ୍ବୁଲାନ୍ସରେ ନେଇକି ଗଲୁ ପର୍ଯ୍ୟନ୍ତ ମେଡିକାଲ। ଆଶ୍ଚର୍ଯ୍ୟର କଥା, ବିକାଶ ପାଇଁ ପୁରସ୍କୃତ ହୋଇଛି ଆଖୁଆପାଳ ଗାଁ। ବଡ଼ ପ୍ରଶ୍ନ, ଇଏ କ'ଣ ରାଜ୍ୟ ସରକାରଙ୍କ ବିକାଶର ପାରାମିଟର? ଇଏ କେମିତିକା ବିକାଶ ମଠେ? ସରକାରୀ ତଥ୍ୟ କହୁଛି ରାଜ୍ୟର 5525 ଗାଁକୁ ନାହିଁ ସବୁଦିନିଆ ପକ୍କା ସଡ଼କ, ସେଇଥିପାଇଁ ହିଁ ଜନନୀ ଯନ୍ତ୍ରଣା। ସାରା ଓଡ଼ିଶାରେ ଜନନୀ ଯନ୍ତ୍ରଣାର କଷ୍ଟଦାୟକ ଚିତ୍ର। କେବଳ ଉପାନ୍ତ ନୁହେଁ, ଉପକୂଳରେ ବି ଅପହଞ୍ଚ ଦୁଃଖ ଭୋଗୁଛନ୍ତି ଗ୍ରାମବାସୀ। କାଲି ଯୋଉ ଘଟଣା, ବହୁତ ଘୋର ନିନ୍ଦନୀୟ ଘଟଣା। ଲୋକମାନେ ଯିବା ରାତି ଦିନର ରାତି ଗଲେ ଟାଇମ୍ରେ ପାଣି ଅଣ୍ଟେ ପାଣି ଅବିକା ଆମେ ଆସୁଛନ୍ତି, ପାଣି ହେଉଛି ଜଙ୍ଘେ, ଯିବା ପାଇଁ ବହୁତ ଅସୁବିଧା, ଗମନାଗମନ ସୁବିଧା ନାହିଁ। ସେଠି ଗୋଟେ କୌଣସି ସରକାରର କୌଣସି ଅନୁଦାନ ହେଲେ ଯିବା ଆସିବା ପାଇଁ ସୁବିଧା ହେଇପାରିବ। ଯୋଉ ବିଜୁ ଜନତା ଦଳ ସରକାର ଘୋଷଣା କରୁଛି ଗାଁକୁ କାମ ମାଆକୁ ସମ୍ମାନ, ତାଙ୍କର ଯେଉଁ ନାରା ଅଛି, ତାହେଲେ ଇଏ ହେଲା ଗାଁକୁ କାମ ଏବଂ ମାଆକୁ ସମ୍ମାନ। ମାଆକୁ ଏଇଭଳିଆ ଯେଉଁ ସମ୍ମାନ ଦିଆଯାଇଛି, ଏଠି ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ପ୍ରଶାସନ ଖୁବ୍ ଶୀଘ୍ର ଯାଇ ସେ ମାଆକୁ ଏବଂ ତା ପରିବାରକୁ କ୍ଷମା ପ୍ରାର୍ଥନା ମାଗିବା ସହିତ ସେମାନଙ୍କର ଛୁଆର ଏବଂ ମାଆର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉ, ଏବଂ ଆଗାମୀ ଦିନରେ ପ୍ରଶାସନ ସେ ଗାଁକୁ ରାସ୍ତାଘାଟ କରିବା ସହିତ ବିଭିନ୍ନ ଆଦିବାସୀ ଇଲାକାକୁ ଯେଉଁ ରାସ୍ତାଘାଟ ନାହିଁ ଯେଉଁଠି, ସେଠିକି ରାସ୍ତାଘାଟ ଦେବାର ସୁବନ୍ଦୋବସ୍ତ କରୁ। ସବୁଠି ସମ୍ମାନିତ ମା, ଏହା 23 ବର୍ଷର ବିଜେଡି ସରକାରର ନାରା। ମାତ୍ର ଏହା କି ମାଆକୁ ସମ୍ମାନ? 23 ବର୍ଷର ବିଫଳତାର ମୋହର, କେଉଁଠି ମା ବୁହା ହେଉଛି କାନ୍ଧରେ ତ ଆଉ କେଉଁଠି ଭାରରେ ବୁହା ହେଉଛି? ହେଲେ ବଡ଼ ପ୍ରଶ୍ନ, ମା କାନ୍ଧରେ ବୁହା ଚିତ୍ର ସରକାରଙ୍କ ନଜରକୁ ଆସୁଛି ନା ନାହିଁ? ସରକାର ସ୍ଥାଣୁ ଓ ଅପାରଗ ଅଭିଯୋଗ ସତ ନା ମିଛ? ମାର ଦାୟ ଦେଇ ବିପୁଳ ଜନସମର୍ଥନର ଏହା କ'ଣ ପ୍ରତିଦାନ? ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।